ବଲାଙ୍ଗୀର ବନଖଣ୍ଡ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିନ୍ଦେଓଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବଲାଙ୍ଗୀରର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ଜିଲ୍ଲା ପରିଷଦ କାର୍ଯ୍ୟାଳୟର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରଭାତ କୁମାର ମହାପାତ୍ର, ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିନ୍ଦେଓ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଲୋୟେ ସୁକେତାଲ ବିସ୍ଥାପିତଙ୍କ ମୌଳିକ ସମସ୍ୟାର ସମାଧାନ, ପର୍ଯ୍ୟଟନ ସ୍ଥଳୀର ଉନ୍ନତି, କୃଷି ପାଇଁ ଜଳସେଚନ ବ୍ୟବସ୍ଥା, ସୋନଗଡ଼ ଏବଂ ଲକ୍ଷ୍ମୀଚୋରର ଉନ୍ନତିକରଣ ବାବଦରେ ଆଲୋଚନା କରିଥିଲେ। ସେହିଭଳି ବଲାଙ୍ଗୀର ସହରରେ ଥିବା କିଛି ରାସ୍ତା, ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ସଜାଡ଼ିବାକୁ ମଧ୍ୟ ଆଲୋଚନା କରିଥିଲେ। ମୋର ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆମେ ଆସେମ୍ବଲି କନଷ୍ଟିଚୁଏନ୍ସି ଡେଭଲପମେଣ୍ଟ ରିଭ୍ୟୁ ମିଟିଂ ଡାକିଥିଲୁ, ଯାହା ମଧ୍ୟ ଗତ 2 ମାସ ଆଗରୁ ଯେଉଁ ମିଟିଂ ହୋଇଥିଲା ତାର କମ୍ପ୍ଲାଏନ୍ସେସ୍କୁ ଧରିକରି ତଥା ନୂଆ ନୂଆ ପ୍ରୋଜେକ୍ଟର ରିଭ୍ୟୁ କରାହୋଇଥିଲା। ଆମେ ଦେଖିଛୁ ଖାସ କର ଏଜୁକେସନ୍ରେ ଗର୍ଲସ ଯେଉଁଠି ପଢ଼ୁଛନ୍ତି ସ୍କୁଲ ୟୁପି ସ୍କୁଲମାନଙ୍କ ଭିତରେ ଯେଉଁ ପ୍ରକାରର ବାଥରୁମ୍ସର ପାଣି ସପ୍ଲାଏ ହେବା କଥା ସେଇଟା ହେଇନି। ତା ମଧ୍ୟ ବଲାଙ୍ଗୀର LRC କଥାଟା ଆମେ ପକାଇଥିଲୁ, ଲୋଅର୍ ସୁପ୍ତେଲ ରିହାବିଲିଟେସନ୍ ଲାଗି ଯାହା କାମ ହେବା କଥା ସେଇଟା ଧିମେଇ ଯାଇଛି। କାରଣ ଅନେକ ଜିନିଷଟା ପ୍ରୋବ୍ଲେମ୍ ବାହାରିଛି, ଆଗାମୀ ଦିନରେ ତାକୁ ଆମେ ସୁଧୁରାଇବା। ଆଉ ଷ୍ଟ୍ରିକ୍ଟଲି ଆମେ ୱାର୍ନିଂ ଦେଇଛୁ ସେ ଅଫିସର୍ସମାନଙ୍କୁ କି ସେମାନେ ଆଜ୍ ପର୍ ଲ ଆଜ୍ ପର୍ ଆକ୍ଟ ଆଣ୍ଡ ଆଜ୍ ପର୍ ରୁଲ୍ସ କାମ କରିବେ ଓ ଲୋକଙ୍କ ପାଖରେ ସର୍ଭିସ୍ ଓ ଜଷ୍ଟିସ୍ ଶୀଘ୍ର ହିଁ ଦେବେ। ବିସ୍ଥାପିତ ଆଧାର କଲୋନୀକୁ ରିହାବିଲିଟ କରିବାଟା ଜିଲ୍ଲାର ସବୁଠୁ ବଡ଼ ଦାୟିତ୍ୱ ରହୁଛି, କାହିଁକି ସେମାନେ ତାଙ୍କର ଜମିନ ବାଡ଼ି ଛାଡ଼ି ସେଇ ଲୋଅର୍ ସୁକ୍ତେଲ ପ୍ରୋଜେକ୍ଟ ଲାଗି, ତେଣୁ ତା ସେ କଲୋନୀମାନଙ୍କ ଭିତରେ ପାଣି, ବନ୍ଧ, ସ୍କୁଲ ତଥା ଅନ୍ୟ ଯାହା ବେସିକ୍ ଫେସିଲିଟିଜ୍ ଅଛି ସେଇଟା ମଧ୍ୟ ଦେବା କଥା, ଯିଏକି ଏବେ କୋଅର୍ଡ଼ିନେସନ୍ ଦ୍ୱାରା ଲ୍ୟାକ୍ ଅଫ୍ କୋଅର୍ଡ଼ିନେସନ୍ ଦ୍ୱାରା ହେଇପାରୁନି, ତାକୁ ଆଗାମୀ ଦିନରେ ସ୍ୱତନ୍ତ୍ର ଗୁରୁତ୍ୱ ଦେବା। ଆମେ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।